ସମ୍ବଲପୁର ବୁଢ଼ାରଜା ଅଞ୍ଚଳର କୁନି ଝିଅ ପ୍ରିସା ମିଶ୍ର ବୟସ ମାତ୍ର 7 ବର୍ଷ ହେଲେ 7 ବର୍ଷ ବୟସରୁ ଗୋଆରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଯେଉଁ ଶାସ୍ତ୍ରୀୟ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ସେ ସମ୍ବଲପୁର ପାଇଁ ଗର୍ବ ଆଣିପାରିଛନ୍ତି। ଯେଉଁ ଶାସ୍ତ୍ରୀୟ ନୃତ୍ୟ ରହିଛି ଭାରତନାଟ୍ୟମ ନୃତ୍ୟ ପରିବେଷଣ କରି ସେ ବେଶ ସଫଳତା ପାଇପାରିଛନ୍ତି, ତେଣୁ ସିଧାସଳଖ ତାଙ୍କ ସହିତ କଥା ଲାଗିବା। ପ୍ରିସା କେମିତି ଅଛ? ଭଲ ଅଛେ। କେତେ କ୍ଲାସ୍ ପଢ଼ୁଛ, କେନ୍ ସ୍କୁଲରେ? କ୍ଲାସ୍ 2 ବିକାଶ ଫାର୍ଷ୍ଟ ଷ୍ଟେପ୍। ଭାରତନାଟ୍ୟମ ନୃତ୍ୟ ଗୁରୁ କିଏ? ଗୁରୁ ଦେବସ୍ମିତା ନାୟକ ମ୍ୟାମ୍। କେବେଠୁ ମାନେ ନୃତ୍ୟ କେବେଠୁ ଶିଖୁଛ? 3 ବର୍ଷ। ନିହାତି ଭାବରେ ଇଏ ଥିଲେ ପ୍ରିସା ମିଶ୍ର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କ ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ? ସୁଶ୍ରୀ ସୁଭସ୍ମିତା ମିଶ୍ର। ଝିଅର ଯେଉଁ ମାନେ ଏଇ 7 ବର୍ଷ ବୟସରୁ ଏମିତି ଯେଉଁ ସଫଳତା ପଛରେ ମାନେ କାହାର ହାତ ରହିଛି? ମ୍ୟାଡ଼ାମ୍, ନିହାତି ଭାବରେ ତା ଗୁରୁମାନଙ୍କର ପ୍ରଥମ ହାତ ରହିଛି। ତାପରେ ମ୍ୟାଡ଼ାମ୍, ପରିବାର ବର୍ଗ, ମୋ ଶାଶୁଘର, ମୋ ଶାଶୁ ଶ୍ୱଶୁର, ବାପା ମା ସମସ୍ତଙ୍କ ସପୋର୍ଟ। ମ୍ୟାଡ଼ାମ୍, ନିହାତି ଆମ ସମସ୍ତଙ୍କର ପ୍ରେରଣା ସବୁ ତାର ନିଜର ପରିଶ୍ରମର ଫଳ। ମ୍ୟାଡ଼ାମ୍, ସେ କରୁଛି, ସେ ପରିଶ୍ରମ ବହୁତ କରୁଛି, ତା ଗୁରୁମାନେ ବହୁତ ଲାଗିଛନ୍ତି, ଉଡ଼ାନ୍ ଏକାଡେମିର ତାର ବହୁତ ପରିଶ୍ରମ କରିଛନ୍ତି, ତା ପଛରେ ସେମାନେ ଗୁରୁ ଦେବସ୍ମିତା ମ୍ୟାଡ଼ାମ୍ କରିଛନ୍ତି, ସମସ୍ତେ ମ୍ୟାଡ଼ାମ୍ ତା ପଛରେ ବହୁତ ଲାଗିଛନ୍ତି। ନିହାତି ଭାବରେ 7 ବର୍ଷ ବୟସରୁ ଏ ଗୋଟେ ମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା, ଏବଂ ମାନେ କେମିତି କେବେରୁ ଆପଣ ଜାଣିପାରିଥିଲେ ଯେ ଝିଅର ନୃତ୍ୟ ପ୍ରତି ରୁଚି ରହିଛି? ମ୍ୟାଡ଼ାମ୍, ଛୋଟବେଳେ ସେ ତ ବହୁତ ଛୋଟବେଳୁ କରିଥିଲା, ନାଚ କରୁଥିଲା, ଏକଦମ ଟିକେ ଟିକେ କରୁଥିଲା, ଜଣାପଡ଼ୁନଥିଲା। ଯେହେତୁ ମ୍ୟାଡ଼ାମ୍ ଆମେ ସମସ୍ତେ ଗୋଟେ ଡକ୍ଟର ଫ୍ୟାମିଲିକୁ ବିଲଙ୍ଗ କରୁଛୁ, ମୋର ବହୁତ ଇଚ୍ଛା ଥିଲା, ମୋର ଛୋଟ ଦିନରୁ ଇଚ୍ଛା ଥିଲା ନୃତ୍ୟ ପ୍ରତି। ମୋର ଇଚ୍ଛା ଥିଲା, ଝିଅଟେ ହେଲା ପରଠୁ ଇଚ୍ଛା ଥିଲା ତାକୁ ନାଚ ଶିଖାଇବା ପାଇଁ। ଯେହେତୁ ମୁଁ ନିଜେ କରିପାରିନଥିଲି କେବେ, ମୋର ଇଚ୍ଛା ଥିଲା ଗୋଟେ ଝିଅ ହେଲେ ନାଚ ଶିଖାଇବା ପାଇଁ। ତ ତାକୁ ପ୍ରଥମେ ଟିକେ ମୁଁ ଫୋର୍ସ କରିଥିଲି ସତ କହିବାକୁ ଗଲେ, ବଟ୍ ଧୀରେ ଧୀରେ ସେ ବହୁତ ଇଚ୍ଛା ଥିଲା, ଶାସ୍ତ୍ରୀୟ ନୃତ୍ୟ ପ୍ରତି ତା'ର ଇଚ୍ଛା ଥିଲା, ମଡ଼ର୍ଣ୍ଣ ବେଶୀ ଇଚ୍ଛା କରୁନଥିଲା। ସେ ଠିକ୍ ଗୁରୁ, ଠିକ୍ ଇନଷ୍ଟିଚ୍ୟୁସନ୍ ପାଇଗଲା ଉଡ଼ାନ୍ରେ, ତା'ର ବହୁତ ଗାଇଡ଼େନ୍ସ ବହୁତ ଭଲ ପାଇଲା ସେ। ତାପରେ ମ୍ୟାଡ଼ାମ୍ ସେ ଧୀରେ ଧୀରେ ଆଗକୁ ହିଁ ବଢ଼ିଲା, ପଛକୁ ଏବେ କରିନି, ଆଉ ଏବେ ଠିକ୍ କରୁଛି ମ୍ୟାଡ଼ାମ୍, ଆଗକୁ କ'ଣ କରିବ କହିପାରିବିନି, ବଟ୍ ସେ ଚେଷ୍ଟା ତ କରୁଛି ମ୍ୟାଡ଼ାମ୍ ଭଲ କରିବ ବୋଧେ। ନିହାତି, ଆପଣ କହିଲେ ଯେ ଆମେ ଡକ୍ଟର ପରିବାର, ପରିବାରରେ କିଏ କିଏ ଡକ୍ଟର ଅଛନ୍ତି, ଏବଂ ଯେହେତୁ ଗୋଟେ ଡକ୍ଟର ପରିବାର, ତ ଏ ନୃତ୍ୟ ପ୍ରତି ମାନେ ଇଚ୍ଛା କେମିତି? ମ୍ୟାଡ଼ାମ୍, ମୋ ଶ୍ୱଶୁର ଡକ୍ଟର ପ୍ରଶାନ୍ତ ମିଶ୍ର, ସେ ଜଣେ ଏନେସ୍ଥେସିଷ୍ଟ, ମୋ ହଜବେଣ୍ଡ ଡକ୍ଟର ପ୍ରଣବ ମିଶ୍ର, ସେ ଡେଣ୍ଟିଷ୍ଟ, ମୁଁ ନିଜେ ଡକ୍ଟର ସୁଶ୍ରୀ ମିଶ୍ର, ମୁଁ ବି ଜଣେ ଡେଣ୍ଟିଷ୍ଟ। ମାନେ ନାଚ ପ୍ରତି ଇଚ୍ଛା ମ୍ୟାଡ଼ାମ୍, ଆମେ ସମସ୍ତେ ପାଠ ପଛରେ ରହିଗଲୁ, ମୋର ନିଜ ବହୁତ ନାଚ ପ୍ରତି ଇଚ୍ଛା ଥିଲା, ମୋ ଶାଶୁଙ୍କର ବହୁତ ଇଚ୍ଛା, ମୋର ଶାଶୁଙ୍କର ବହୁତ ପ୍ରେରଣା ତା ପ୍ରତି, ମୋ ମାଆଙ୍କର ବହୁତ ଇଚ୍ଛା କି ଛୁଆ ବହୁତ ଆଗକୁ ଯାଉ, ନୃତ୍ୟରେ କିଛି କରୁ। ଆଉ ମ୍ୟାଡ଼ାମ୍, ସମସ୍ତଙ୍କର ତା ପଛରେ ବହୁତ ମାନେ ଆଶା, ଆମ ବହୁତ କି ସେ ଆଗକୁ କରୁ ନାଚରେ, ଆଟଲିଷ୍ଟ ଗୋଟେ ଗ୍ରାଜୁଏସନ୍ କରୁ ଭରତନାଟ୍ୟମରେ। ଆଉ ତା ଗୁରୁଙ୍କର ବି ବହୁତ ଆଶା ମ୍ୟାଡ଼ାମ୍, ଗୁରୁ ଦେବସ୍ମିତା ମ୍ୟାଡ଼ାମ୍ ତା ଉପରେ ବହୁତ ଆଶା କରିଛନ୍ତି, ସେ ଭଲ କରିବ କହିକି ଆଶା କରୁଛୁ ମ୍ୟାଡ଼ାମ୍, ଭଲ କରିବ, ଚେଷ୍ଟା ତ କରୁଛି। ନିହାତି ଭାବରେ 7 ବର୍ଷ ବୟସରୁ ସେ ଜାତୀୟ ସ୍ତରରେ ଯାଇକି ପରଫର୍ମ କଲେଣି, ଆଗକୁ କ'ଣ ଆପଣଙ୍କର ପ୍ରଚେଷ୍ଟା ରହିବ? ଆମେ ମ୍ୟାଡ଼ାମ୍, ଆମେ ଆମ ପ୍ରଚେଷ୍ଟା କରିବୁ, ସେ ପରିଶ୍ରମ କରୁଛି, ଡେଲି ପ୍ରାକ୍ଟିସ୍ ରଖିବୁ, ଆଉ ଯେତେ ଯେଉଁ ସମ୍ଭବ ଯେତେ ସମ୍ଭବ ମ୍ୟାଡ଼ାମ୍ ଆମେ ସପୋର୍ଟ କରିବୁ ତାକୁ, ଯେଉଁ ସ୍ତରରେ ଯେଉଁ ଲେଭେଲରେ ତାକୁ ସପୋର୍ଟ ଦରକାର ଆମେ କରିବୁ, ଯେଉଁ ଜାଗାରେ ହେବ କମ୍ପିଟିସନ୍ ଆମେ ନେଇକି ଯିବୁ ତାକୁ, ଆଉ ବହୁତ ଜାଗାରେ ଆମେ ଚେଷ୍ଟା ଚଲେଇଛୁ ମ୍ୟାଡ଼ାମ୍, ଆଉ ସବୁ ଜାଗାରେ ପାର୍ଟିସିପେଟ୍ କରିବ, ସେ ପ୍ରାଇଜ୍ ପାଇବ ନ ପାଇବ ତା ମାନେ ସେଟା ଦେଖାଯିବ ମ୍ୟାଡ଼ାମ୍, ନ ପାଇଲେ କିଛି ନାହିଁ, ପାଇଲେ ଭଲ କଥା, ଏଇଥର ପାଇଛି, ସେ ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ପାଇଛି, ସେମି କ୍ଲାସିକାଲରେ ସେକେଣ୍ଡ ହେଇଛି, କ୍ଲାସିକାଲରେ ଥାର୍ଡ଼ ହେଇଛି, ବହୁତ ବଡ଼ କଥା ଆମ ପାଇଁ, ଆଉ କରିବ ମ୍ୟାଡ଼ାମ୍, ଆଗକୁ କରିବ ଭଳିଆ ଲାଗୁଛି, ଦେଖାଯାଉ। ନିହାତି ଭାବରେ ପ୍ରତିକ୍ରିୟା ନେଉଥିଲେ ଇଏ ଥିଲେ ପ୍ରିସା, ଏବଂ ତାଙ୍କ ମା ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଛୋଟ 7 ବର୍ଷ ବୟସରୁ କୁନି ଝିଅର ଏଇ ଯେଉଁ ସଫଳତା ପାଇଁ ପରିବାର ଲୋକେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।